ଏଇଟା ସେମିତିଆ କଥା ନାହିଁ, ସେଠି ସେମିତିଆ କିଛି ଅବସ୍ଥା ସେଠି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲିର କ୍ୟାବିନେଟ୍ ଡିସିସନ୍ ଗୋଟିଏ ଐତିହାସିକ ଥିଲା। ଏଭଳି ଏକ୍ଜାମ୍ପଲ୍ ଆମେ ଭାରତବର୍ଷର କୌଣସି ଜାଗାରେ ଦେଖିବାକୁ ପାଇନୁ। ଗୋଟିଏ ଜାଗା 1996 ମସିହାରେ ଜମି ଅଧିଗ୍ରହଣ ହୋଇଥିବା ଏବଂ କମ୍ପନସେସନ୍ ପାଇଥିବା ଆଉ ବିନା ତାଙ୍କୁ ମାଗଣାରେ ସେଇ ଚାଷୀଙ୍କୁ ଆଜି ଦିନରେ 2022 ମସିହାରେ ସେ 206 ଏକର ଜାଗା ଫେରାଇଦେବା, ଏଇଟା ଜମି ଫେରାଇଦେବା, ଏଇଟା କମ୍ ଐତିହାସିକ ନିଷ୍ପତ୍ତି ନୁହଁ। ଏଇଟା ଗୋଟିଏ ବଡ଼ ସଫଳତା ଚାଷୀମାନଙ୍କ ମୁହଁରେ ହସ ଫୁଟାଇବାରେ। ନବୀନ ବାବୁଙ୍କର ନିଷ୍ପତ୍ତି ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଚାଷୀ ଆଉ ଚାଷ ଆଉ ସେଠି ଯେଉଁମାନେ ସେ କାମରେ ସମ୍ପୃକ୍ତ ତାଙ୍କୁ ଯେଭଳି ଭାବରେ ରିୱାର୍ଡେଡ଼ କରାଯାଏ ସେଭଳି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କରି ତାଙ୍କୁ ଜମି ହସ୍ତାନ୍ତର କରୁଛନ୍ତି ବିନା ମୂଲ୍ୟରେ। ଯେଉଁମାନେ କମ୍ପନସେସନ୍ ଆଗରୁ ପାଇଥିଲେ ତା ସତ୍ତ୍ୱେ ବି ସେ ଜମି ତାଙ୍କୁ ଫେରାଇବା, ଏଇଟା ବଡ଼ ନିଷ୍ପତ୍ତି, ଐତିହାସିକ ନିଷ୍ପତ୍ତି। ଏଇଟା ବହୁତ ପରିମାଣରେ ଏଇଟା ଗୋଟେ ବଡ଼ ଏକ୍ଜାମ୍ପଲ୍ ତିଆରି କରିଛି। ସେ ସମ୍ପର୍କ ତ ଆମେ ତାଙ୍କର ଉଦ୍ୟମ ସେଟା ତାଙ୍କର ଏଜେଣ୍ଡା, ଆମେ ସେପରି କିଛି କହିବାର କଥା ନୁହଁ। ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଯୁକ୍ତି ମେଳା ଓଡ଼ିଶାରେ ନିୟମିତ ଚାଲୁଛି, ଖାଲି ସେତିକି ନୁହଁ ମେକିଂ ଇନ୍ ଓଡ଼ିଶା ଯେଉଁ ପ୍ରକ୍ରିୟା ମାନ୍ୟବର ମୁଖ୍ୟମନ୍ତ୍ରୀ ନେଉଛନ୍ତି ବୁଲିକି ନିଯୁକ୍ତି ବାଣ୍ଟିବା କ'ଣ ରାଜନୈତିକ ଦୃଷ୍ଟି, ସେଇ ପାର୍ଟଟା ଶୁଣନ୍ତୁ ସେଇଟା ଆମ ତାକୁ ମୁଁ ଖାଲି ଆମ କଥା କହିବି, ଆମ ରାଜ୍ୟ କଥା କହିବି। ଆମ ରାଜ୍ୟରେ ନିଯୁକ୍ତି ମେଳା ରେଗୁଲାର ନିୟମିତ ଚାଲୁଛି ଏବଂ ଗତ ସପ୍ତାହରେ ଯେଉଁ ଐତିହାସିକ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ ଏଇଟା ଭାରତବର୍ଷରେ କୌଣସି ରାଜ୍ୟରେ ରେୟାର୍ ଏକ୍ଜାମ୍ପଲ୍ ଦେଖିବାକୁ ପାଇବେ ନାହିଁ, ଯେ କଣ୍ଟ୍ରାକ୍ଚୁଆଲ୍ ଥିବା ସମସ୍ତ କର୍ମଚାରୀକୁ ସ୍ଥାୟୀ କରାଇ ନେବା ଏବଂ 1300 କୋଟି ଟଙ୍କା 1500 କୋଟି ଟଙ୍କା ପାଖାପାଖି ଗୋଟେ ଇଣ୍ଟ୍ରିମ୍ ବଜେଟ୍କୁ ତାକୁ ଆଣିବା, ଏଇଟା ଗୋଟେ ବଡ଼ ବେକାର ଯୁବକମାନଙ୍କ ପ୍ରତି, କାମରେ ସମ୍ପୃକ୍ତ ଥିବା ଯୁବକମାନଙ୍କ ପ୍ରତି ଗୋଟେ ବଡ଼ ପଦକ୍ଷେପ ଥିଲା, ଐତିହାସିକ ପଦକ୍ଷେପ। ଶୁଣନ୍ତୁ, ଗୋଟିଏ ପର୍ଯ୍ୟାୟ କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ କଥାକୁ ବିଚାରକୁ ନେଉଛନ୍ତି, ଗୋଟେ ତ ପଦକ୍ଷେପ ନିଆଯାଇଛି ପ୍ରଥମେ, ପରବର୍ତ୍ତୀ ଅବସ୍ଥା ତା କଥା ବିଚାର କରାଯିବ, ସରକାରଙ୍କ ପାଖରେ ବହୁତ ଜିନିଷ ବିଚାରାଧୀନ ଅଛି। ଏବଂ ସବୁଠୁ ହେଉଛି ବଡ଼ କଥା ମେକିଂ ଇନ୍ ଓଡ଼ିଶା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଏଣ୍ଟା ଦେଖିବେ 6 ମାସରେ ବିଦେଶଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟ, ବିଦେଶ ଏବଂ ବିଭିନ୍ନ ରାଜ୍ୟ ପରିକ୍ରମା କରି ମେକିଂ ଇନ୍ ଓଡ଼ିଶାକୁ ଆଉ ଗୋଟେ ରୂପରେଖରେ ଅବସ୍ଥାପିତ କରିବା। ଏବଂ ଯଦି ଇନଭେଷ୍ଟମେଣ୍ଟର ସଂଖ୍ୟା ଏଇ ରେଟ୍ରେ ବଢ଼େ, ମାନେ 5-10 ଲକ୍ଷ କୋଟି ଟଙ୍କା ଯଦି ବିନିଯୋଗ ହୋଇଗଲା, ଆପଣ ପାଇବେ ଆଗାମୀ 5-10 ବର୍ଷ ଭିତରେ 30 ଲକ୍ଷ ଏମ୍ପ୍ଲୟମେଣ୍ଟ ତିଆରି ହୋଇଯିବ। ଗୋଟେ ବଡ଼ ସଫଳତା ଓଡ଼ିଶା ସରକାର ନେଉଛନ୍ତି, ଯେଉଁଟା ଦୀର୍ଘ ଦିନ ଆମେ ତାଙ୍କର ଉଦ୍ୟମର ଗୋଟେ ପ୍ରତିଫଳନ ଆଉ କାର୍ଯ୍ୟକାରୀ ହେବାକୁ ଯାଉଛି। ଶୁଣନ୍ତୁ, ତାଙ୍କ କଥା ସମ୍ପର୍କରେ ଆମ ସରକାର ସେ ସମ୍ପର୍କରେ କହିବେ, ମୋର ଖାଲି ଗୋଟିଏ କଥା ହେଉଛି ଆମର ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ ଦେଖନ୍ତୁ, ଯିଏ ନିଜ ଜନ୍ମଦିନରେ ବି ନିଜେ ନଥିଲେ, ଅନ୍ୟ ରାଜ୍ୟରେ ମେକିଂ ଓଡ଼ିଶା କେମିତି ନୂଆ ନୂଆ ଶିଳ୍ପ ଉଦ୍ୟୋଗୀମାନେ ଏଠିକି ଆସିବେ, ଗୋଟେ ବଡ଼ ପ୍ରକ୍ରିୟାରେ ବିଦେଶଠୁ ଆରମ୍ଭ କରି ଦୀର୍ଘ ଦିନ ଧରି ବିଦେଶ ଗସ୍ତ କରୁନଥିଲେ, ସେ କଲେ ଗୋଟିଏ ପରେ ଗୋଟିଏ ଦେଶ ପରିକ୍ରମା, ଗୋଟିଏ ପରେ ଗୋଟିଏ ରାଜ୍ୟ ପରିକ୍ରମା କରିବା ଏବଂ ମେକିଂ ଇନ୍ ଓଡ଼ିଶା କେତେ ଅଧିକ ଉଦ୍ୟୋଗପତି ଓଡ଼ିଶାରେ ବିନିଯୋଗ କରିପାରିବେ ଏବଂ ସେଥିପାଇଁ ନୂଆ ନୂଆ ଭିତ୍ତିଭୂମି ତିଆରି କରିବା ଆଉ ସବୁ ଭିତ୍ତିଭୂମିର ସୁଯୋଗ ତିଆରି କରିବା, ଏ ଗୋଟେ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ପାଇଁ ଭବିଷ୍ୟତ ଯୁବପିଢ଼ି ପାଇଁ ଗୋଟେ ନୂଆ ବାର୍ତ୍ତା ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଗ୍ରସର ହେଉଛନ୍ତି। ଆଜି ହେଉଛି ଓଡ଼ିଶାର ସ୍ୱାସ୍ଥ୍ୟ ସେବାରେ ପ୍ରମୁଖ ଭୂମିକା ପାଳନ କରୁଥିବା ଯେଉଁମାନେ ନର୍ସିଂ ଅଫିସରମାନେ ଭାରତବର୍ଷରେ କେଉଁ ରାଜ୍ୟରେ ଗୋଟିଏ ଦୁଇଟି ରାଜ୍ୟରେ ଗଣତି ପାଇବେନି। ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ଷେ ତଳେ ତାଙ୍କୁ 8 ମାସ 10 ମାସ ତଳେ ବର୍ଷେ ତଳେ ତାଙ୍କୁ ନର୍ସିଂ ଅଫିସର ଆଖ୍ୟା ଦେଲେ, ମାନ୍ୟତା ଦେଲେ ଗେଜେଟ୍ ନୋଟିଫିକେସନ୍ ଜରିଆରେ ନର୍ସିଂ ଅଫିସର, ଏବଂ ସେମାନଙ୍କର ମୌଳିକ ସେବା ତାଙ୍କୁ ଯୋଗାଇଦେବେ, କାରଣ ଦିବାରାତ୍ରି ସେମାନେ ପେସେଣ୍ଟମାନଙ୍କ ସେବାରେ ଆମେ ଯେମିତି ସ୍ୱାସ୍ଥ୍ୟ ଭିତ୍ତିଭୂମିର ଗୋଟେ ବଡ଼ ବିକାଶରେ ଓଡ଼ିଶା ଯାଉଛି, ସେଥିରେ ନର୍ସିଂ ବା ଛାତ୍ରଛାତ୍ରୀମାନଙ୍କର ଗୋଟେ ବଡ଼ ଭୂମିକା ଅଛି। ସେମାନଙ୍କୁ କିଭଳି ଭାବରେ ଅଧିକ ଭାବରେ ସୁଯୋଗ ତିଆରି କରିବା, ସମ୍ମାନିତ କରିବା, ତାଙ୍କୁ ରିଅଲ୍ ରେକଗ୍ନାଇଜ୍ କରିବା କ୍ଷେତ୍ରରେ ଓଡ଼ିଶା ଗୋଟେ ବଡ଼ ପଦକ୍ଷେପ ଆଗକୁ ଯାଇଛି। ମୋର ଦେନ୍ 10,000 ପିଲାଙ୍କୁ କ୍ୟାଡର୍ ଚେଞ୍ଜ କରିକି, ଯେଉଁମାନେ NHM ଥିଲେ, ନ୍ୟାସନାଲ୍ ହେଲ୍ଥ ମିଶନ ଥିଲେ, ତାଙ୍କୁ ଆଣିକି ରେଗୁଲାର କରିବା ଏବଂ ନର୍ସିଂ ଅଫିସର ମାନ୍ୟତା ଦେବା, ତା ଛଡ଼ା ସେମାନଙ୍କର ବିଭିନ୍ନ ମୌଳିକ ସମସ୍ୟା ନେଇ ଆଜି ଆମେ ଗୋଟେ ବଡ଼ ରାଜ୍ୟସ୍ତରୀୟ ବୈଠକରେ ଏଠି ବସୁଛୁ। ତାଙ୍କୁ କିଭଳି ଭାବରେ ରାଜ୍ୟ ସରକାର ପୁରା ପ୍ରୋତ୍ସାହନ ଦେଉଛନ୍ତି, ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ସହାୟତା ଯୋଗାଉଛନ୍ତି, ସେମାନଙ୍କୁ କେଉଁ ଭାବରେ ଏହି ସହାୟତା ବା ସୁଯୋଗ କେମିତି ଅଧିକ ମିଳିପାରିବ, ସେମାନେ ସେବା କ୍ଷେତ୍ରରେ ଗୋଟେ ବଡ଼ ଭୂମିକା ପାଳନ କରୁଛନ୍ତି, ଏ କ୍ଷେତ୍ର ପାଇଁ ତାଙ୍କ ରାଜ୍ୟସ୍ତରୀୟ ଏକ ବଡ଼ ଏଠି ସମାବେଶ ହୋଇଛନ୍ତି। ମାନ୍ୟବର ମନ୍ତ୍ରୀ ସହିତ ଅତନୁ ସବ୍ୟସାଚ ନାୟକ ମହୋଦୟ ଆସିଛନ୍ତି, ତାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ ଏବଂ ଏଇଟା ଆମେ ତାଙ୍କ ସହିତ ତାଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରିବା ପାଇଁ ଗୋଟେ ରାଜ୍ୟସ୍ତରୀୟ ବଡ଼ ଧରଣର ଏଠି ମିଟିଂ ଅନୁଷ୍ଠିତ ହେଉଛି। ଧାମନଗର ବି ବାଇ ଇଲେକ୍ସନ୍ ଉପନିର୍ବାଚନ ଗୋଟେ ଇତିହାସ ରଚନା କରିବ, ମୁଁ ସେଠି ଫେରିଛି। କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶର ଯେଉଁ ରୂପରେଖ
ଆଉ ତାର ଯେଉଁ ରିଅଲାଇଜେସନଟା ଲୋକ ଅନୁଭବ କରିପାରୁଛନ୍ତି। ଗୋଟେ ନେଖା ବ୍ଲକରେ 17-20 ନେଖା 5 ସ୍କୁଲ ହବ, ଗୋଟେ ନେଖା ସ୍କୁଲରେ 20 ଟଙ୍କା ଖର୍ଚ୍ଚ ହବ। ଗୋଟେ ଭିତ୍ତିଭୂମି ଶିକ୍ଷାର, ସ୍ୱାସ୍ଥ୍ୟର, ଗମନାଗମନ, ନୂଆ ବ୍ରିଜ, ବିକାଶ ନୂଆ ରୂପରେଖ ଦେବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ପ୍ରୟାସ ଜାରି କରିଛନ୍ତି ଏବଂ ତାର ଫଳ ସ୍ୱରୂପ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ବର୍ଷେ ହେଇନି, 7-8 ମାସ ଯାଇଛି, ସେଥିରେ ଆମେ 28,000 ମାର୍ଜିନ୍ ଅଛୁ, 28,000 ମାର୍ଜିନ୍ ଅଛୁ। ଯିଏ ବିରୋଧୀ ଯିଏ ଯାହା ବକ୍ତବ୍ୟ ଦେଲେ ବି ଭୋଟର ନବୀନ ବାବୁଙ୍କ ପାଖରେ, ତାଙ୍କ ଆସ୍ଥା ପାଖରେ, ତାଙ୍କ ବିଶ୍ୱାସ ପାଖରେ ବିଜୁ ଜନତା ଦଳ କର୍ମୀ ସମର୍ଥକ ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇ ଅଛନ୍ତି। ତେଣୁ ଫଳାଫଳ କ'ଣ ହବ ଆଉ ଏକ ଇତିହାସ ଅଛନ୍ତି। ଶୁଣନ୍ତୁ, କଲର ମାରିବା ବାସ୍ତବତା ଦେଖୁଛନ୍ତି। ମୁଁ କହିଲି ପରା ଗୋଟେ 5 ସ୍କୁଲ, ଗୋଟେ ଟଙ୍କା ବ୍ଲକରେ 1700-2000 ସ୍କୁଲ, 20 ଟଙ୍କା ବିନିଯୋଗ ହବ ଶିକ୍ଷାର, ଭିତ୍ତିଭୂମି, ରାସ୍ତାଘାଟର ବିକାଶ, ଭିତ୍ତିଭୂମି, ଜଳ ସମ୍ପଦ, ଜଳ ସମ୍ପଦ। ନବୀନ ବାବୁଙ୍କ ସାଙ୍ଗରେ ସଂଖ୍ୟାଲଘୁ ପୁରା ଯୋଡ଼ି ହେଇକି ଅଛନ୍ତି, ଆଉ ଏକଥା ସ୍ପଷ୍ଟ କହିଲି ଆପଣଙ୍କୁ, ଯୋଡ଼ି ହେଇକି ଅଛନ୍ତି ବିଶ୍ୱାସ ଓ ଆସ୍ଥା ସହିତ। ତାଙ୍କର ପ୍ରଚାର ସହିତ କରୁଛନ୍ତି, ସେ ତ ନିଜେ ତାଙ୍କ କାମ, ତାଙ୍କ କାମ ହିଁ ତାଙ୍କର ପ୍ରଚାର ଆଉ ପରିଚୟ, ଆଉ ଆଠୁ ତା ଅଧିକ ତାଙ୍କ କ'ଣ ଦରକାର, ତାଙ୍କ କାମ ହବ। ବିଜେପି ଏକ ଅଭିଯୋଗ କରୁଛି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଘୁଷୁଡ଼ି ଯାଇଛି ଏବଂ ତାଙ୍କର କେବଳ ରାଜନୈତିକ ବକ୍ତବ୍ୟ ଛଡ଼ା ତାଙ୍କର ବାସ୍ତବ ଭୂମିକି, ବାସ୍ତବତା ସହିତ ସମ୍ପର୍କ ଖୁବ୍ କମ୍ ଅଛି। ସେମାନେ ସମାଲୋଚନା ଛଡ଼ା କରିବା ଛଡ଼ା ତାଙ୍କ ପାଖରେ ଆଉ କିଛି ବାଟ ନାହିଁ, ସେ ତାର ତାଙ୍କ ପାଖରେ କିଛି ବାଟ ନାହିଁ, ଏହି ସମାଲୋଚନା ହିଁ ତାଙ୍କ କରିବା, ଗଣତାନ୍ତ୍ରିକ ବ୍ୟବସ୍ଥାରେ ତାଙ୍କର ସେ ଅଧିକାର ଅଛି, ସେ ସମାଲୋଚନା କରିବେ। ଆମେ କାର୍ଯ୍ୟଧାରାରେ ବିଶ୍ୱାସ କରୁ, କାମ ହିଁ ଆମର ପରିଚୟ।